ହାଇ ଫ୍ରେଣ୍ଡସ୍, ହାପି କୁମାର ପୂର୍ଣ୍ଣିମା। ତ ଆପଣମାନେ ତ ମାମାକୁ ସବୁ ଜାଣୁଥିବେ, ଚଞ୍ଚଲା ମିଶ୍ର ତାଙ୍କର ୟୁଟ୍ୟୁବ ଚ୍ୟାନେଲ। ମତେ ଆପଣ ଜାଣିନଥିବେ, ମୁଁ ତାଙ୍କର ପୁଅ, ମୋ ନାଁ ସତ୍ୟନାରାୟଣ। ମାମା, ହାପି କୁମାର ପୂର୍ଣ୍ଣିମା ହାଇ ସମସ୍ତଙ୍କୁ। Friends, happy Kumar Purnima. କଣ କୁହ ମାମା ତମ ୟୁଟ୍ୟୁବ ଚ୍ୟାନେଲର ସବୁ ଭିଉଅର ମାନଙ୍କୁ? ମୁଁ ତ ଏବେ କେତେ ଦିନ ହେଲା ୟୁଟ୍ୟୁବ ଚ୍ୟାନେଲରେ ମୋର ଅଙ୍ଗନବାଡି ପିଲାମାନଙ୍କୁ ମୁଁ କିଛି କିଛି ଶିକ୍ଷା, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦଉଛି। ଆଜି ମନ ହେଲା କୁମାର ପୂର୍ଣ୍ଣିମା ଅଛି ଲାଗି ମୋ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇବି ବୋଲି ୟୁଟ୍ୟୁବ ଆଜି କରିବାକୁ ଇଚ୍ଛା କଲି। ଆଉ କଣ କହିବ ମାମା? କଣ କରିବା, କରୋନା ପିରିୟଡରେ ତ ସେଣ୍ଟର ବି ପୁରା ବନ୍ଦ ହେଇଯାଉଛି। କଣ ଜାଣିଛ ନା, ମାମା ସବୁବେଳେ ସେଣ୍ଟରରେ ବହୁତ ବଢିଆ ବଢିଆ କରନ୍ତି ଭିଡିଓ, ହେଲା। ଡ୍ୟାନ୍ସ ଭିଡିଓ ବି କରନ୍ତି, ପିଲାମାନଙ୍କୁ ଭଲ ପାଠ ପଢାନ୍ତି, ହେଲା। ତ ସବୁବେଳେ ତାଙ୍କର କଣ କରନ୍ତି, ଭିଡିଓ କରି ସବୁବେଳେ ତାଙ୍କ ଗ୍ରୁପରେ ଛାଡନ୍ତି। ମାନେ ଗଭର୍ଣ୍ଣମେଣ୍ଟକୁ ଅପଡେଟ କରିବାକୁ ପଡୁଛି ଯେ ଆଜି କଣ ପିଲାମାନଙ୍କୁ ପାଠ ପଢା ହେଲା, କାଲି କଣ ପଢା ହବ, ଏମିତି। ତ ମୁଁ ଥରେ ମାମାଙ୍କୁ କହିଲି ଯେ ମାମା, ତମେ ତ ଏତେ ବଢିଆ ବଢିଆ ପିଲାମାନଙ୍କୁ ପାଠ ପଢଉଛ, ଏତେ ଭଲ ଡ୍ୟାନ୍ସ କରୁଛ, ଏତେ ଭଲ ଏଜୁକେସନ ଦଉଛ ନା ପିଲାମାନଙ୍କୁ, ଚାଲ ଆମେ ୟୁଟ୍ୟୁବ ଭିଡିଓ ଗୋଟେ ବନେଇବା। ମାମା କଣ କହିଲେ ଜାଣିଛ ନା? କହିଲେ, ନାଇଁ, ଭିଡିଓ ଚାଲିବନି, ମୋ ଭିଡିଓ କିଏ ଦେଖିବ, ମୁଁ ତ ଏତେ ସେଲିବ୍ରିଟି ନାହିଁ। ମୁଁ କହିଲି, ନାଇଁ ମାମା, ଦେଖିବେ, କାରଣ ଏଜୁକେସନ ସମସ୍ତଙ୍କ ପ୍ରାୟୋରିଟି ନା। ତାପରେ ଛୋଟ ପିଲାମାନେ ଡ୍ୟାନ୍ସ ଭିଡିଓ ଦେଖିବା ବହୁତ ପସନ୍ଦ କରନ୍ତି। ତ ମାମା ମନା ହିଁ କରୁଥିଲେ, ହେଲା, ମତେ ଭିଡିଓ ଛାଡନି, କରନି, ଏମିତି ସବୁ କିଛି। ମୁଁ କଣ କଲି ନା, ନାଇଁ, ଭିଡିଓ ମାମା ଛାଡିବା। ତ ଭାବିକି କଣ କଲି, ଶିବରାତ୍ର ଦିନ 2ଟା ଭିଡିଓ ଅପଲୋଡ କଲି, ଆମର ଏ ମାର୍ଚ୍ଚ ମାସରେ, ହେଲା। ଯେତେବେଳେ ମୁଁ ଅପଲୋଡ କଲି, ମୁଁ କଣ ଭାବିଲି ଯେ ହଁ ହଉ, ଭିଡିଓ ଲୋକ ଦେଖନ୍ତୁ କି ନ ଦେଖନ୍ତୁ, ଜଷ୍ଟ ଖାଲି ସେଭ୍ ହେଇକି ଥାଉ। ଯଦି ମନେକର କେତେବେଳେ ମାମାଙ୍କର ଯେତେବେଳେ ମାନେ ରିଟାୟାରମେଣ୍ଟ ପରେ ହେଲେ ମୁଁ ମାମାଙ୍କୁ ଦେଖେଇ ପାରି, ହଁ ମାମା, ଏମିତି ଆମେ ଭିଡିଓ ବନଉଛେ, ଏମିତି କରୁଛେ। କଣ ହେଲା ନା ଫ୍ରେଣ୍ଡସ୍, ଆପଣ ମାନେ ମୁଁ ବି ବିଶ୍ୱାସ କରିପାରିଲିନି, ହେଲା। ଫାଷ୍ଟ ମାସ ତ ମାନେ ଏତେ ଭିଡିଓ ଲୋକ ଦେଖିଲେନି, ଚାରି ଜଣ, ପାଞ୍ଚ ଜଣ, 20 ଜଣ ଏମିତି ଦେଖନ୍ତି। ତ ମୁଁ ଭାବିଲି, ହଁ, ମାମାଙ୍କ ଭିଡିଓ ତ କିଏ ଏତେ ଦେଖିବନି, ସେ ଆଗରୁ ହିଁ କହୁଥିଲେ। ତ ମାମା ବି ଏତେ କିଛି ନଥିଲେ। ତ ଫାଷ୍ଟ ଫାଷ୍ଟ ଚାରି ଜଣ ପାଞ୍ଚ ଜଣ ଦେଖି ମାମା ବି କହେ, ହଁ ହଉ, ଭିଡିଓ ତ ଛାଡୁଛେ, ଲୋକ ଦେଖନ୍ତୁ। ଆସ୍ତେ ଆସ୍ତେ କଣ ହେଲା ନା, ମୁଁ ଯେତେବେଳେ ଗୋଟେ ୱାନ୍ ମନ୍ଥ 2 ମନ୍ଥ ପରେ ମୁଁ ଯେତେବେଳେ ଭିଜିଟ୍ କଲି ୟୁଟ୍ୟୁବ ଚ୍ୟାନେଲ, ଦିନକୁ ମିନିମମ୍ 3000, 4000, 5000 ଲୋକ ଭିଡିଓ ଦେଖୁଥିଲେ। ତ ମାମାଙ୍କ ଚ୍ୟାନେଲ ଏତେ ଗ୍ରୋ କରିବ, ମୁଁ ବି କେବେ ଭାବିନଥିଲି। ତାପରେ କଣ ହେଲା, କରୋନା ପଳେଇ ଆସିଲା। ତ କରୋନା ପିରିୟଡରେ କଣ ମାନେ ବାହାରକୁ ଯାଇକି ତ ପିଲାମାନଙ୍କୁ ପାଠ ପଢିବାଟା ଟିକେ ମୁସ୍କିଲ ହଉଛି ନା। ତାପରେ ତାଙ୍କର ପ୍ରାକ୍ ସ୍କୁଲ ମଧ୍ୟ ଚାଲିଥିଲା। ଆମର ସେଟା ପ୍ରାକ୍ ସ୍କୁଲ ନା? ଘରେ ଘରେ। ଘରେ ଘରେ ମଧ୍ୟ ଅରୁଣିମା ସେ କରୁଥିଲେ। ଏବେ ବି ଚାଲିଛି ଘରେ ଘରେ ଅରୁଣିମା। ଯେ ଘରେ ଘରେ ଫ୍ରେଣ୍ଡସ୍, ପ୍ରୋବ୍ଲେମ କଣ ହଉଛି, କାହାର ଫ୍ୟାମିଲି କେମିତି, ତ ଭିଡିଓ କରିବାଟା ଠିକ ହଉନି। ତ ସେଥିପାଇଁ ସେ ଭିଡିଓ ମଧ୍ୟ କରିପାରୁନାହାନ୍ତି। ତାଙ୍କୁ ନହେଲେ ବହୁତ ଇଣ୍ଟରେଷ୍ଟ ଅଛି, ହେଲା, ୟୁଟ୍ୟୁବରେ କେମିତି ପିଲାମାନଙ୍କୁ ପାଠ ପଢେଇ ଦେବେ, କେମିତି ଡ୍ୟାନ୍ସ କରି ପିଲାମାନଙ୍କୁ ଶିଖେଇବେ, କାରଣ ପିଲାମାନେ ଏଜୁକେଟ ହେବାଟା ମେନ୍ ପଏଣ୍ଟ ତାଙ୍କର, ହେଲା। ତ ଏମିତି ଚାଲିଛି ବହୁତ ଦିନ ହେଲା, ଭିଡିଓ ମଧ୍ୟ ସେ କରିପାରୁନାହାନ୍ତି। ଯେ ମଝିରେ ମଝିରେ ଏବେ ରାଲି ହଉଛି ବହୁତ ସାରା। ତ ଏବେ ଏବେ ବି 2 ଦିନ 3 ଦିନ ତଳେ ସେ ସ୍ୱଚ୍ଛ ଭାରତ ଅଭିଯାନରେ ଯାଇଥିଲେ। ମାନେ ମୁଁ ଯେତିକି ଦେଖିଲି ନା, ଟିଚର ମାନେ ଆମକୁ ପିଲାଦିନେ ଆମେ ଯେତେବେଳେ ଯାଉଥିଲୁ ସ୍କୁଲକୁ ନା, ପିଲାମାନେ ଆମକୁ ସାର୍ ମାନେ ପାଠ ପଢଉଥିଲେ, ସବୁ କରୁଥିଲେ। ଆମେ ଭାବୁଥିଲୁ ସେଇ ଟାଇମରେ ଯେ ସାର୍ ମାନେ ପାଠ ପଢଉଛନ୍ତି, ଆ ସ୍କୁଲ ସରିଲା, କେମିତି ଘରକୁ ପଳଉ। ଏବେ ମୋର ବି ଫ୍ରେଣ୍ଡସ୍, ମୁଁ ଏବେ ମୋର ଜଷ୍ଟ ବିଟେକ୍ ସରିଛି, ହେଲା। ତ ମୋର ଏବେ ବିଟେକ୍ ସରିଛି, ମୁଁ ଏବେ ଯାଉଛି ଜବ୍ କରିବା ପାଇଁ ଏମିତି। ତ ମତେ ଏବେ ଲାଗୁଛି ମୁଁ ସ୍କୁଲ ଟାଇମଟା ମୋର କେମିତି ସରିଗଲା। ତ ସମସ୍ତେ ଭିଡିଓ ଦେଖନ୍ତୁ, ସ୍କୁଲ ଟାଇମକୁ ପୁରା ଭଲସେ ଏନ୍ଜୟ କରନ୍ତୁ। ହାପି କୁମାର ପୂର୍ଣ୍ଣିମା ଫ୍ରେଣ୍ଡସ୍ ଏଗେନ୍। ତ ଆମେ ହେଲେ ଆଜି କୁମାର ପୂର୍ଣ୍ଣିମାରେ ବହୁତ ଏନ୍ଜୟ କରୁଥିଲୁ। ତ ମୋର ମଧ୍ୟ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ଟେକ୍ ଓଡ଼ିଆ ଓଡ଼ିଆରେ। ତ ସେଇଟା ମୁଁ ବଡ ପିଲାମାନଙ୍କ ପାଇଁ ମଧ୍ୟ କରୁଛି, ଯେ ସେଇଟା ମୁଁ ଜବ୍ ଭିଡିଓ ଯାହା ଅପଲୋଡ କରିଥାଉଛି, ମାନେ କେମିତି କଣ ଜବ୍ ବାହାରୁଛି, କେମିତି ଆପଣ ଆପ୍ଲାଏ କରିପାରିବେ, ଏମିତି। ତ ମୁଁ ଯୋଉଟା ଯୋଉଟା ପ୍ରୋବ୍ଲେମ ଫେସ୍ କରିଛି ମୋ ଲାଇଫରେ, ଦେଖନ୍ତୁ, ମୋ ବିଟେକ୍ ସରିଲା, ତ ବିଟେକ୍ ପରେ କେମିତି ଜବ୍ ଆପ୍ଲାଏ କରିବେ, କଣ କରିବେ, ରେଜ୍ୟୁମ୍ ଆପଣ କେମିତି ବନେଇବେ, ମୁଁ ତା ଉପରେ ଛାଡ଼ିଥାଉଛି। ତ ମୁଁ ଯୋଉଟା ଯୋଉଟା କରିଛି, ସେ ଉପରେ ଭିଡିଓ କରି ଛାଡ଼ିଥାଉଛି। ତ ହଉ, ଆପଣମାନେ ମୋତେ କୁମାର ପୂର୍ଣ୍ଣିମା ଏନ୍ଜୟ କରନ୍ତୁ। ହାପି ପୂର୍ଣ୍ଣିମା ଫ୍ରେଣ୍ଡସ୍, ଟାଟା।